ଗୋଟେ ଟିକେ ଛାଡିଦିଅ ମୁଁ ଗୋଟେ ମୋର ଅଛି ଅପଦନ ଛାଡିଦିଅ ଟିକେ ଇଆଡ଼େ ମୋହନ ଭାଗବତଙ୍କ ସାଙ୍ଗରେ ସେଟା ଫଇସଲା ହେଲା ସମସ୍ତେ ଅଛ ଗୋଟେ ବଡ ଶେଷ ବେଳକୁ ମୋର ଟିକେ ବାକି ତ ମୁଁ ପୁରା କଭର କରିଦେବି जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।